हेलो फ्रेंड्स, जय जगन्नाथ। शुभ सकाळ। मु सकाळर सब काम सारी पूजा भी मोर कर सारे। देखु ठाकुर पूजा मोर सरी साराणी। ठाकुर पूजा मोर सारिकी मु आम बारी परिवा सब परिवार रेट आम बारे सब एत सुंदर सुंदर परिवा आम गाँव रू आसी। वाओ, पूरा फ्रेश भेंडी है, पूरा तोड़ा भेंडी, जन्नी, झुडंग, कखारू, पानी कखारू ना सेटा कखारू भी कहते। इतने भेंडी कौन हो जे भेंडी को एत दिन रह भेंडी बुढ़ा। वाओ, केते कलरा कलरा खाई खाई जी सब डायबिटीज नथिବ सब पलैब। कलरा, काकुड़ी, जन्नी मु तो डाकुली आसे बोलिकी गली बिलू को पठा नहीं जी बोली। जन्नी जन्नी टिके कम अच्छी खड़ा से तो खड़ा अच्छी मुणी रे खड़ा नातुर नागी घी जो दिए पॉलिथीन दिए सब पूरे दबु एकाथरे ना एमती कहीं रखू भाग कर सब एकाथरे बाछिकी से पॉलिथीन में पूरे दे। एस बो ये परिवा दुकान ए कदली भी आसी जानी कदली तो भितर रही था। कदली फेणी आसी कई देखी ना कदली की एहे कदलटा सबुठारु बढ़िया परिवा किए देखी ना लुचिकी रही जाइए। शागटा नष्ट हो परिया भितर बंधा होगी आसी खड़ा शाग बोधे। हाँ खड़ा बा खड़ा घीटा पूरा देसी घी आसी। मो झीर पिठा अरुआर तार घी तार हो तार खाद्य जिनस से तार से पानी कखारुटा भी मोर बढ़िया। ये सब परिया बेसी दिन न। हाँ बा पैसा कहीं दियंती पैसा कहीं दियंती ना भूल बोधे रही जाए से ये बस्ता दी कलर गुरा देखुना केते कलर दवा कथा ना जो आप देदेले हम कल्पना मुझे कहती कहला ना बिलू को डाक फोन करी डाकू से छुआटा से किणुव मेन ता कती किए जापार आम सीना गाड़ी आसूसी सी ता कती जमी डायरेक्ट जाता तो सी भी नहीं आसते। ना दिए ना शीत दिन जो परिया सब आसे से आसे मेन बिलु आसबनी बा से कह मोर काम अच्छी। ना ना सबू सबू ठीक ठाक अच्छे सब मिसेक देदवा। देवे कलरा बाज
ଛୁଇଁ ଗୁଡ଼ାକ ବୁଢ଼ା ହେଇଯାଇଛି ମଞ୍ଜି। ଗାଁରେ କ'ଣ ଶସ୍ତା? ଆଉ ଗାଁରେ ଶସ୍ତା ନୁହେଁ ଏତେ। ନା ଆମର ବାରବାଟୀରେ ଆମ ବାରବାଟୀରେ ଆମର ଶସ୍ତା। ନା ମ ଇଏ ସବୁ ରହିବ କ'ଣ ଏତେ ଦିନ? ଏ 2-3 ଦିନରେ ଖରାପ ହେଇଯିବ। ହଁ ପାଣି ଯଦି ପଶି ଯାଇଥିବ ସତ କଥା। ନଈ ପାଣି ଯଦି ହେଉଥିବ ଯଦି ଶସ୍ତାରେ ବିକ୍ରି ବି କରିଦେଉଥିବେ ଯେ। ହଁ ହଁ ଠିକ୍ ଠିକ୍। ଆମେ ଓଲଟା ଭାବିଛେ। ହଁ ହଁ ସିଆଡ଼େ ଆମର ସବୁ ପାଣି ହେଇଗଲାଣି ନା। ଆରେ ଠିକ୍ କଥା। ଶସ୍ତାରେ ସବୁ ବିକି ଦେଉଛନ୍ତି ଆଉ। ହଁ ଏ ଦେଇଛି ପଲିଥିନ୍ ସବୁ 2-3 ପଲିଥିନ୍ କରିଦେ। ସବୁ ପ୍ୟାକ୍ ହେଇଗଲା ବୋଉର ଆଉ ସବୁ ସେଲ୍ ହେଇଯାଇଛି। ବୋଉର ପରିବା ଆଉ ନାହିଁ ତ ଆଉ ଇଏ ସବୁ ବିକ୍ରି ହେଇଗଲା। ସାଙ୍ଗେ ସାଙ୍ଗେ ସବୁ ପାର୍ସଲ ହେଇଗଲା ଆଉ। ଏତେ ପରିବା ସାଙ୍ଗେ ସାଙ୍ଗେ ପାର୍ସଲ। ପରିବା ରେଟ୍ ସେଇଆ ଆଉ ନା। ସେଥିପାଇଁ ସାଙ୍ଗେ ସାଙ୍ଗେ ତୋର ସବୁ ପ୍ୟାକ୍ ହେଇଯାଇଛି ଆଉ। ବସୁ ବସୁ ତୋର ସେଲ୍ କରିଦେଉଛୁ ଆଉ। ଜାଗା ହେଉଛି ଯଦି ରଖିଦେ। ସେ ହବନି ସେମିତି ପକେଇଦେବୁ ଏଥିରେ। ଫେର କାକୁଡ଼ି ଖୋଲିଲେ ତାକୁ ଖୋଲିବି ଫେର କାକୁଡ଼ି ଅଛି। ଓହୋ ଓହୋ ତ ଷ୍ଟ୍ରକ୍ ମାଲ୍ ଲାଗେ ଆଉ ନା। ତୁ ରଖ ମୁଁ ସେ ଫ୍ରିଜ୍ରେ ଆଉ ପାଇନି ତୁ ତାକୁ ସାଇଜ୍ କରି ରଖ। ନା କଦଳୀଟା ଯେମିତି ଫାଙ୍କାରେ ଅମୃତଭଣ୍ଡା ଗୁଡ଼ାକ ଅଧିକ ଦିନ ରହିଲାଣି। ଅଧିକ ଦିନ ରହି ପାଚିନି ଯେ ଟିକେ ଲାଲ ପଡ଼ି ଆସିଲାଣି ଆଉ ଭଲ ଅଛି। ଏଇଟା ପକାଅ। ହଁ ସେଇଥିରୁ ଖଣ୍ଡେ ପକାଏ ସବୁଥିରୁ ଟିକେ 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 ପକେଇକି କରିଦେବା ଆଉ। ଜହ୍ନି ଗୁଡ଼ା ମିକ୍ସରଟା ନା ଜହ୍ନିଟା ଏଇଟା ପକାଇଦେବ। ହଁ ମିକ୍ସରଟା ସବୁଥିରୁ ଟିକେ ଟିକେ ପକେଇ ଦେଇକି କରିଦେବା। ସବୁ ଏକାଥରେ ରହିକି ଖରାପ ହେଇଯାଉଛି ନା ଆଉ ଗୋଟେ ଗୋଟେ କଲାବେଳକୁ ଆରଟା ଖରାପ ହେଇଯାଉଛି। କଦଳୀରେ ଟୋଟାଲ ବାଜିଯାଇଛି। ହଁ ଏଟା ରହିଲା ସେଟା କୋଉଥିରେ ପଡୁନି। ଏଇଟା ମିଠା ଲାଗିବନି। ମିଠା ଲାଗିବ ଗାଜର ସେଥିପାଇଁ ଅଳ୍ପ ପକେଇଲି। ଏଟା ସବୁ ନଷ୍ଟ ହେଇଯାଉଛି ନା ପରିବା ରେଟ୍ ଯୋଗୁଁ ନଷ୍ଟ କଲେ ପାପ ଲାଗିବ। ବାରି ଫଳ ହେଲା କ'ଣ ହେଲା କଷ୍ଟ ହେଇଯିବନି। ଫ୍ରିଜ୍ଟା କ'ଣ ରହିଛି ଆଉ କ'ଣ? ଫ୍ରିଜ୍ଟା କେତେ ଦିନ ରହିବ? ମାସ ଧରି ରହିବ କି? କ'ଣ 8 ଦିନ ରହିବନି? 8 ଦିନ
ରହୁଛି ତାପରେ ତାର ସେ ପରିବା ଗୁଡ଼ାକ ଆଉ କ'ଣ ଫ୍ରେଶ୍ ପରିବା ଦୁବେଇକି ଆଉ ରହିବ ଆଉ ଫ୍ରିଜ୍ରେ କେତେ ଦିନ ରଖିବା କ'ଣ ସେମିତି ହବ? କାଙ୍କଡ଼ ଗୁରା ପାଚି ଯାଇଥିଲା? ନା କାଙ୍କଡ଼ ଗୁଡ଼ାକ ଠିକ୍ ଅଛି। ସବୁ ପାଚି ଯାଇଛି ଭାଇ। ନା କାଙ୍କଡ଼ ଗୁଡ଼ା ପାଚିନି, କାଙ୍କଡ଼ ଖାଲି ଏଲୋ ଏଲୋ ହେଇଯାଇଛି। ପାଚି ଯାଇଛି କଦଳୀଟା ଆଉ ପୋଟଳଟା, ପୋଟଳ ଗୁଡ଼ାକ ପାଚି ଯାଇଛି। ଆଉ ଖଡ଼ାଟା ତ ଖୋଲିନି, ଦେଖିବା ଖଡ଼ାଟା କ'ଣ ହେଇଛି। ମୁଁ ସେଇଆ କରେ, ସବୁଆଡ଼ୁ ଅଛି ନା, ସବୁଆଡ଼ୁ ଅଛି, ସବୁଆଡ଼ୁ ଟିକେ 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 ପକେଇକି କରିଦେବା ଆଉ। ଏମିତି ଗୋଟେ ଆଳୁ କଲା ବେଳକୁ ଆଉ ଗୋଟେ ଆଳୁ ଖରାପ ହେଇଯାଉଛି। ତାପରେ କୋବିଟା ବି ଆସିଲାଣି ବହୁତ ଦିନ ହେଲାଣି। କୋବିଟା ଭଲ ଅଛି। ଭଲ ଅଛି, ତା ମାନେ ଶୁଖିଯିବ ନା। ଏଇଟା ରଖିଲା ବେଳକୁ ପାଣି ହେଇଯାଉଛି, ଫ୍ରିଜରେ ରଖିଲା ବେଳକୁ କେମିତି ହଁ, ଏଇଟା? ସେଟା ପଚି ଯାଉଛି ବି। ଆଁ? ପଚି ଯାଉନି କି? ପାଣି କେମିତି ହେଉଛି? ଲାଭ କ'ଣ ଫ୍ରିଜରେ ରଖିକି? ଆଉ ତାହେଲେ ଫ୍ରିଜ୍ କାହିଁ ରଖିବା? ସେ ପାଣି ଫ୍ରିଜ୍ ପାଣି ଲାଗିଲା ମାନେ ପଚିବ। ପୁରା ଓଦା ହେଇଯାଇଛି ଏଇଟା ପଲିଥିନ୍ଟା, ତ ଚେଞ୍ଜ କରି ରଖ। କଦଳୀ ଗୁଡ଼ାକ ମିଠା ଲାଗିବ, କଦଳୀ ଗୁଡ଼ାକ। ଜହ୍ନିଟା ଚେଞ୍ଜ କରି ଆଉ ଗୋଟେ ଅଲଗା କୋଉଠି ରଖନି, ଡବା ଭଳିଆ ଆଣି ରଖିଲେ ହନ୍ତା ହାତରେ ପାଣି ପସନ୍ଦ। ହଉ କେତେ ପାଣି ଏଇଟା ପଚିଯିବନି? ଆଣିଲେ ଭେଣ୍ଡିକୁ ଏତିକି ଅଛି ନା ଆଉ ଅଛି? ନା ଆଉ ଅଛି ନା, ଏଟା କିଣା ଭେଣ୍ଡି, ଘରୁ ଯୋଉ ଭେଣ୍ଡି ଏହେ, ଅଛି। କଦଳୀ ପୁରା ପାଚି ପାଚି ଯାଇଛି। ଯାଇଛି, ମିଠା ଲାଗିବ। ଏ କଦଳୀଟା ପକେଇବି ନା ପକେଇବିନି? ଭାଜି ବି ହବନି? 2-4ଟା ପକା। ମୁଁ କହୁଛି ସେ କଦଳୀ, କିଣା କଦଳୀ ପକେଇନାହାନ୍ତି। ଏ କଦଳୀ ଗୁଡ଼ା କ'ଣ କିଣା ମିଠା କରିଦେଲେ ଭଲ ଅଛି? କିଣା ଆଉ କଦଳୀ ସେଇଟା ସେ ପାଚି ନାହିଁ କେମିତି? ଏତେ ଦିନ ହେଲାଣି ପାଚି ଯାଇନି, ସେଇଟା କେମିତି ପାଚିବ କେଜାଣି? ବାରି କଦଳୀଟା ଖରା ଦିନ ହେଲା ପାଚିଯିବ, ଖରା ଦିନ ତ ନୁହେଁ ନା, ବର୍ଷା ଦିନ ପାଚିଯିବ ନା। ପରିବା ରେଟ୍ ଯୋଉ ହେଲା, ନଷ୍ଟ ହେଇଗଲେ ଭଲ ଲାଗେ। ଏଇଟା ଖାଲି ସିଝା ହବ। କୋଉଟା? ଆଉ ଏ ପାଣି ଦେହରେ ଯୋଉଗୁଡ଼ାକ ରହୁଛି ସେଗୁଡ଼ା ଖାଲି ସିଝା ହବ। ଆଉ ପ୍ଲେଟ୍ ଦେହରେ ଯୋଉଗୁଡ଼ାକ ବାଛିକି ରଖୁଛି, ଏଗୁଡ଼ାକ ଏଠୁ ପାଣି ନ ମଲେ ନ ଭାଜିଲେ ଟିକେ ନା ଭାଜିବନି ଟୋଟାଲ। ମୁଁ ଡଷ୍ଟବିନ୍ ଆଜି ଆଣିନି। ଆଉ ଏଗୁଡ଼ା ସବୁ ଡଷ୍ଟବିନ୍ରେ ପଡ଼ିବନି। ହଁ, ଏ ଫାଳଟା ପକା, ଭଲ ରଖିଦିଅ। ନା, ଫାଳଟା ହବନି, ଏତେ ପରିବା ଭିତରେ ଫାଳଟା ହବ ନା। ହଁ, ଗୋଟାକ ଯାକ ଅଧିକା ହେଇଯିବ। ବାଇଗଣଟା ସେ ଦେଖାଯାଉଛି ସେମିତି, ତାପରେ ଯେତେ ବଡ଼ ବଡ଼ କାଟିବ ସେ ଫେରେ ନରମ ହେଇଯିବ, ମିଶିଯିବ, ବାଇଗଣଟା ରହିବନି। ସେଟା ପୋକରା ଅଛି ବୋଧେ? ନା, ସେଇ କର ସେ। ଏଇ କରିବନି। ହଁ, ନା ନା, କାଟିକି ଯାଏ ଏଇଠି ହେ ପୋକଟା ଏଇଟା। ହଁ, ମୁଁ କାଟିକି ଯାଏ, ସେଇ ବିଣ୍ଡି ଯିବା ଏଇଟା। ପୋକ ଅଛି ତା ଭିତରେ, ଏଇଠି ଅଛି। ଏଇଟା ସେଟା ବିଣ୍ଡି ଯିବା ଇଏ କରେ। ସବୁ ପକେଇ ଦେଇକି ଏଥର ପକେଇକି ତାକୁ ସିଝେଇ ଦେବା ଏକାଥରେ ଆଉ। ନା, ବୁଢ଼ା କୋଉଟା ହେଇନି, ବୁଢ଼ା ହେଇନି, ସେଟା ହାଇବ୍ରିଡ୍ ଗୁଡ଼ାକ ନା, ସେଟା ଦେଖାଯାଉଛି ବୁଢ଼ା। ଦେଶୀ ହେଇଥିଲା ଛୋଟ ଛୋଟ ହେଇଯାଇଥାନ୍ତା, ବୁଢ଼ା ହେଇଯାଇଥାନ୍ତା ଛୋଟ ଛୋଟ। ହାଇବ୍ରିଡ୍ ଗୁଡ଼ା କାଟିଲା ପରେ ଆଉ ଯାହା ପରିବା ପତ୍ର ରହିଲା ସବୁ ତାକୁ ଭଲକି ସାଇଜ୍ କରି ଭଜାଭଜି କରିକି ଆଉ ଭଲକି ନ ରଖିଲେ ପଚିଯିବ, ଲାଭ କିଛି। ପଚି ତ ଯାଉଛି, ଆଉ କ'ଣ କରିବା, କେତେ ଆଉ ରଖିବା। କଦଳୀଟା ମୂଳରୁ ପାଚିଗଲା। ଖାଇନି, ଗୋଟେ ବି ଖାଇନାହାନ୍ତି। ଅମୃତଭଣ୍ଡା ଫ୍ରିଜରେ ରଖିଲେ ପାଚୁଛି, ଲାଭ କ'ଣ ତାହେଲେ ଫ୍ରିଜରେ ରଖି? ପଦାରେ ରଖିଲେ ସେ ବହୁତ ଶୀଘ୍ର, ଫ୍ରିଜରେ ଯୋଉ 2-3 ଦିନ ରହୁଛି, ପଦାରେ ରଖିଲେ ସେ ଦିନେ ବି ରହିବନି, ଜାଣିଛ ନା। ଶ୍ରାବଣ ମାସରେ ଏମିତିଆ ଭଲଇ ଗରମ ତ ଧୁଅ। ହେଉଛି, ଶ୍ରାବଣ ମାସରେ ଏମିତିଆ ଗରମ ହେଉଛି।
ଚିରା ପଡ଼ିଆ ହେଇଛି। ହଁ ଏଇଟା ଭାତ ବାଳ ଖଡ଼ ଖଡ଼ ଶୁଭୁଛି। ନା ନା ଏଟା ସେଇଟା କଷିଟା ଜଣା ପଡ଼ୁଛି ବଢ଼ିଆ ଭଳିଆ କିନ୍ତୁ କଷିଟା। ଏଇଟା ବନ୍ଧାକୋବି ପକାନା ନା ବନ୍ଧାକୋବି କାଲି କରିବ। ବନ୍ଧାଟା ଭଲ ଅଛି କିଛି ଖରାପ ହେଇନି ପୋଛିକି ତାକୁ ଭଲକି ସଫା କରି ରଖିଦେଲେ ରହିଲା। ପୋଟଳ ପଦାର୍ଥ ଶୋଇଛ କାଟିବ କି ଆଉ ସେତିକି ହେଇଯିବ। ସୋୟାବିନ୍ ଟିକେ ପାଣିରେ ପକେଇଦବା। ସୋୟାବିନ୍ ପକେଇବ? ସୋୟାବିନ୍ କାଇଁ ପକେଇବ? ନା ପକାନା ନା ପକାନା ଖଡ଼ା ପକା ଖଡ଼ା ଖଣ୍ଡେ ଖଡ଼ା ପକେଇବା ଛୁଇଁ ଖଣ୍ଡେ ପକେଇବା। ଛୁଇଁ ଅଛି ବା ଛୁଇଁ ଗୋଟେ ପକେଇଦେବା ହେଲା। ମାଟି ଆଳୁ ସାର ଥିଲେ ଭଲ କଥା। ମେନ୍ ଜିନିଷଟା ନାହିଁ ମେନ୍ ଜିନିଷଟା ନାହିଁ ଘାଣ୍ଟ ପାଇଁ ଘାଣ୍ଟ ପାଇଁ ମାଟି ଆଳୁ ସାର ମେନ୍ ଆଉ। କହିଲେ ଦେଖିଛି ଗୀତ ଆସିବ। ଆଳୁ ସେ ଗୋଟେ ପକା ଦୁଇଟା ପକା। ଗଛ ମୂଳେ ସବୁ ଦେବ। ଫୁଲ ଗଛ ମୂଳେ ଦେଇଦେବ। ଅମୃତଭଣ୍ଡା ଗଛ ମୂଳେ ଦେଇଦେଲେ ବି ହେଇଯିବ। ଅମୃତଭଣ୍ଡା ଫଳିବ ଭଲ। ଖଳାଟା ବାହାର କର। ଏ ଭଲ ପୋଟଳ ଦିଟା କାଟିଲାନି। ପାଣି ଲାଗିନି ଟିକେ ପାଣି ଲାଗିଛି। ଖଡ଼ାଟା ପାଣି ଲାଗିଛି କି? ଭଲ ଖଡ଼ା ଅଛି। ପତ୍ର ପକାନା ରଖିଦେ ଶାଗ ଛୋଟ ଛୋଟ ପକଉନ। ଜହ୍ନି ଫହ୍ନି ସବୁ ପୋଛିକି ତାକୁ ରଖିବ ନହେଲେ ନଷ୍ଟ ହେଇଯିବ। ମିକ୍ସରରେ ଖଡ଼ା ଯେତେବେଳେ ଯେଉଁ ଘାଣ୍ଟ ଟାଇମ୍ରେ ଦ୍ୱିତୀୟ ଟାଇମ୍ରେ ଆଇଲାଣି ଆଉ ଖଡ଼ା ଖଡ଼ା ଆଉ ଯେଉଁ ପୋଇ ଆଉ କ'ଣ ପକାନ୍ତି ଛୁଇଁ ଇଏ ସବୁ ମେନ୍ ଆଉ ଓଉ ପଡ଼େ। ହଁ ଇଏ ମେନ୍ ମହାପ ଗଲେ ଟେଷ୍ଟ ଆସିବ। ଆଉ ଯେଉଁ କଖାରୁ ପାଣି କଖାରୁ ନୁହେଁ କି ଇଏ ମେନ୍ ମାନେ ଆଉ କ'ଣ ପକେଇଦିଅ ସେ ବଡ଼ଟା ପକେଇ ଦେଉନ ସେକଟା ନା ବଟା ଅଧିକ ଯଦି ପିସ୍ ପକେଇ ସେ ଆଉ ଗୋଟେ ଅଛି ହେଇଯିବ ସେଇଟା ବି ପକେଇଦିଅ ବଡ଼ଟା ରଖିଦେଇକି। ପାଣି ଫ୍ରିଜ୍ଟା ବଢ଼ିଯାଇଛି କି ତା ଇଏଟା ଫୁଲ୍ ଅଛି କି ଫ୍ରିଜ୍ର ଯେଉଁ ଟେମ୍ପରେଚର୍ଟା? ତାପରେ ପୋଟଳ ଭଜାକୁ ଝିଅ ବି ଭଲ ପାଉନି।
ପୋଟଳ ଭାତ ନା କି? ପୋଟଳଟା ମିଶେଇକି ଭାଜିଥାନ୍ତି, ଭଲ ପାଉନି ସେ ଖାଇବାକୁ। ଝୁଡ଼ୁଙ୍ଗରା ଭଲ ଅଛି ନା? ଝୁଡ଼ୁଙ୍ଗରା ମୁଁ ଏ ବାଛି ଖଡ଼ାଟା ପୁରେଇ ଦେନି ସେଥିରେ ପଲିଥିନରେ ପୁରେଇ ଦେ। ବାଛି ଦେଇଥିଲି। ଭଲ ପୁରେଇ ଦିଅ ବାନ୍ଧି ଦିଅ। ଏ ଖଡ଼ା ସାଙ୍ଗରେ ସେଇ ଜହ୍ନି ଜହ୍ନି ପୋଛା ପୋଛିକି ରଖୁନ। ଆଣେ ଗୋଟେ କପଡ଼ା ଆଣେ ପୋଛିଦେବା। ଛୁଇଁ ହଁ। ଛଣାଛଣି କିଛି କରିବନି, ସବୁ ସିଝା ଦେବ ପକେଇ। ଯୋଉଟା ଦରକାର ସେଟା କରିବା। କାହିଁକି ସବୁ ପକେଇଲେ କ'ଣ ହବନି? ଛତୁଆ ହେଇଯିବ, ଯୋଉଟା ନ ପଡ଼ିବାର ଥିବ ଆଗରୁ ଛତୁଆ ହେଇଯିବ। ସବୁ କ'ଣ ସେମ୍ କ୍ୱାଣ୍ଟିଟିରେ ସିଝିବନି? ହଁ ବିଲକୁଲ ସିଝିବନି, ଖାଲି ଭଜାଟା ଦରକାର। ଖାସ୍ କରିକି ଭେଣ୍ଡିଟା ସିଝିଲା ମାନେ କିଛି ଅବସ୍ଥାରେ ନାହିଁ, ସେ ଟିକେ ତେଲ ଭଜା ହେବ। ଏ ଜିନିଷଟା ଟିକେ ନ ଭାଜିଲେ ତେଲ ତ କେତେ ଗଲା। ଷ୍ଟାଣ୍ଡଟା କ'ଣ ପଣସ ମଞ୍ଜିରା ଯାହା ଭଲ ଅଛି ନା, ଶୁଖି ଆଉ ଟିକେ ଶୁଖେଇ ଦେଉନା ତାକୁ କେତେବେଳେ, ଖରାପ ହେଇଯିବ ନହେଲେ। ନରମ ଚିପ୍ ଚିପ୍ ହେଇଯାଉଛି ନା, ଶୁଖେଇ ଦେଲେ ଭଲ। ଆଉ ଟିକେ ଶୁଖେଇ ଦେଲେ ପାଣି ପାଣି ମରିଗଲେ ସେ ପୁରା ନା ଯୋଉ ଶୁଖେଇ ଦେଲେ ପୁରା ଶୁଖିକି ପୁରା କାଠ ହେଇଯିବ, ମାନେ ଟେଷ୍ଟ ମାନେ ଶୀଘ୍ର ଖରାପ ହେଇଯିବ। ଏମିତି କୁହନ୍ତି ହାୱା ବାଜିକି ଏଟା ଶୁଖେ। ରେଡ଼ି। ତାରି ଭିତରେ ତ ଭଲ ପାଣି ଲାଗିଲା ମାନେ ପଚିବ ଜିନିଷ। ଭଲ ବାନ୍ଧ ପୁରା ଗୁଡ଼େଇ ପାଣି ନ ପଶିବ। ପାଣି ପଶିଲା ମାନେ ପଚିବ। ଛାଡ଼ିଦିଅ ବୋଲି ଏଇଟା ନିହାତି ପୁରା। ହଁ ହବ ଜାଗା। ହଁ ମ କିଛି ହବ। ଅଳ୍ପ ଟିକେ ତେଲ ପକେଇକି ତାକୁ ଆମେ ଟିକେ ସନ୍ତୁଳି ଦେବା, କାରଣ ଏଇଟା ସିଝା ହୁଅନ୍ତା। ବେଶୀ ତାକୁ କିଛି ଛଣାଛଣି ଆଉ କିଛି କଲିନି, ସବୁ ପରିବା ମିଶାଇକି ତାକୁ ସନ୍ତୁଳି ଦେଲି। ତାକୁ ଟିକେ ଘୋଡ଼େଇ ଦେବା, ଟିକେ ପରିବା ସବୁ ସିଝିବା ପାଇଁ ତାକୁ ଟିକେ ଘୋଡ଼େଇ ଦେବି। ଘୋଡ଼େଇ ଦେଇକି କିଛି ସମୟ ଛାଡ଼ି ସାରିଲା ପରେ ଏଠି ଖାଲି ସୋୟାବିନ୍ ଆଉ ଭେଣ୍ଡିଟାକୁ ମୁଁ ଭାଜିଛି, ଛୁଇଁ ରଖିଛି, ଭେଣ୍ଡି, ସୋୟାବିନ୍ ଆଉ ଆମର ରୁଟି ପାଇଁ ଅଟା ଦଳା ହେଇକି ଅଛି। ଏସବୁ ପଛରେ ଯେଉଁ ପକେଇ ପରିବା ସବୁ ସନ୍ତୁଳି ହେଇସାରିଲା ପରେ ପାଣି ଦେଇକି ଦେଖନ୍ତୁ ପରିବା ସନ୍ତୁଳି ହେଇଯାଇଛି। ସନ୍ତୁଳି ସାରିଲା ପରେ ତାକୁ ପାଣି ଦେଇକି ତାକୁ ଟିକେ ସିଝେଇ ଦେବି।
ଟିକେ ଫୁଟି ଆସିଲେ ସେଥିରେ ଛୁଇଁ ପକାଇବା। ଏବେ ପାଣି ଦେଇକି ତାକୁ ଘୋଡ଼େଇ ଦେବା। ଟିକେ ତରକାରୀ ଫୁଟି ଆସିଲେ ଛୁଇଁ ପକାଇବା। ଦେଖନ୍ତୁ ଫୁଟି ଆସିଲାଣି, ତା ଦେହରେ ଆମେ ଛୁଇଁ ପକାଇବା। ଛୁଇଁଟା ଟିକେ ସିଝିବ ନା, ସେଥିପାଇଁ ଟିକେ ଫୁଟି ଆସିଲେ ଛୁଇଁ ପକାଇବା। ଛୁଇଁ ପକାଇକି ତାକୁ ଟିକେ ଭଲସେ ଗୋଳେଇ ଦେବା। ଗୋଳେଇ ଦେଇକି ଛୁଇଁ ପକାଇକି ଟିକେ ଗୋଳେଇ ଦେଇକି ତାକୁ ଆମେ ଘୋଡ଼େଇ ଦେବା, ନହେଲେ ଛୁଇଁଟା ସିଝିବନି। ଦେଖନ୍ତୁ ଛୁଇଁଟା ଆମର ସିଝି ଆସିଲାଣି। ସୋୟାବିନ୍ ତା ଦେହରେ ପକାଇବା। ସୋୟାବିନ୍ ଆଉ ଭାଜିକି ରଖିଥିବା ଯେଉଁ ଭେଣ୍ଡିକି ବି ତା ଦେହରେ ପକାଇଦେବା। ଦେଖୁନ ଛୁଇଁଟା ଭଲସେ ସିଝି ଯାଇଛି। ତା ଦେହରେ ସୋୟାବିନ୍ ପକାଇକି ଗୋଳେଇ ଦେଲି। ସୋୟାବିନ୍ ଗୋଳେଇ ଦେଲା ପରେ ଭାଜିକି ଭେଣ୍ଡି ରଖିଛି, ଭେଣ୍ଡି ବି ପକାଇଦେବି। ପକାଇକି ତାକୁ ଗୋଳେଇ ଦେଇକି ତାକୁ ଟିକେ ଘୋଡ଼େଇ ଦେବା। ଆମର ତାକୁ ଫୁଟେଇବା ପାଇଁ ଟିକେ ତେଲ ପକାଇକି ଲଙ୍କା ଗୋଟେ ପକାଇଛି। ତାପରେ ଫୁଟଣ। ଆଜି କାର୍ତ୍ତିକ ମାସ ଶ୍ରାବଣ ମାସ ସୋମବାର ଶ୍ରାବଣ ମାସ ସୋମବାର ଆମର ବିନା ପିଆଜ ରସୁଣ ହେଇକି ଅଦାରେ ତରକାରୀ ଫୁଟଉଛି। ତା ଦେହରେ ଟିକେ ସିଝି ସାରିଲା ପରେ ଟମାଟୋ ଦେଇକି ଟମାଟୋ ସିଝେଇଦେବା ଭଲସେ। ଟମାଟୋ ସିଝିଗଲେ ଆମେ ତରକାରୀ ପକାଇବା। ଟମାଟୋ ଭଲସେ ସିଝିଗଲେ ତା ଦେହରେ ସିଝେଇକି ରଖିଥିବା ତରକାରୀ ପକାଇକି ତାକୁ ଟିକେ କଷିବା। ଦେଖନ୍ତୁ ଟମାଟୋ ଆମର ସିଝିଗଲାଣି। ସିଝେଇଲା ପରେ ତରକାରୀ ସିଝେଇକି ରଖିଥିବା ତରକାରୀ ତାକୁ ପକାଇକି ଗୋଳେଇଦେବା। ତା ଦେହରେ କରି ପାଉଡ଼ର ଆଉ ଗରମ ମସଲା ବି ଦେବା। ଗରମ ମସଲା ଦେଇ ତାକୁ ଭଲସେ ଗୋଳେଇଦେବା। ତରକାରୀକି ଭଲସେ ଗୋଳେଇ ସାରିଲା ପରେ ଆମେ ତା ଦେହରେ ମେଥି ପତ୍ର ଟିକେ ପକାଇଦେବା। ଦେଖନ୍ତୁ ତରକାରୀ କେତେ ସୁନ୍ଦର ସେ ହେଇଯାଇଛି। ଆମର ସିଝା ଘାଣ୍ଟ ଆକ୍ଚୁଆଲି କିଛି ଛଣାଛଣି କରିବାକୁ ବିଶେଷ ପଡ଼େନି। ତେଲ ମସଲା ବି କମ୍ ଲାଗେ। ସବୁ ଭଲସେ ହେଇସାରିଲା ପରେ ତାପରେ ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେଲେ ବହୁତ ଟେଷ୍ଟ ବି ଲାଗେ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ ପ୍ଲିଜ୍ କରିବେ। ଦେଖନ୍ତୁ ହେଇଗଲା ସିଝା ଘାଣ୍ଟ।